going to inaugurate the Odisha Bhavan. I'm sure the making Odisha meetings will be very successful. To discuss the 150th birth anniversary of Mahatma Gandhi. This will be celebrated in a befitting manner in Odisha. এই বর্ষ ধরে চালিব এই অবসরে অনেক ଗୁଡ଼ିଏ କାର୍ଯ୍ୟକ୍ରମ ପ୍ରସ୍ତୁତ ହୋଇଛି ଏହା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ରାଜ୍ୟବ୍ୟାପୀ ଏବଂ ରାଜ୍ୟ ବାହାରେ ମଧ୍ୟ କରିବାକୁ ଯୋଜନା ଏବଂ ଅନେକ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ଅନୁଷ୍ଠାନକୁ ଗାନ୍ଧୀଙ୍କ ନୀତି ଆଦର୍ଶକୁ ଅନୁଷ୍ଠାନକୁ ଏଥିରେ ସଂସ୍କୃତ କରାଯିବ। କେବଳ ସେତିକି ନୁହେଁ, ଜାତୀୟ ନାୟକ ମହାତ୍ମା ଗାନ୍ଧୀ 8 ଥର ଓଡ଼ିଶା ଗସ୍ତରେ ଆସିଥିଲେ, ଅନେକ ସ୍ଥାନ ପ୍ରଦର୍ଶନ ଯାଇଥିଲେ। ସିଏ କାମଗୁଡ଼ା ରହିବାକୁ ସାଧାରଣ ସଭା କରିଥିଲେ ବା ତେଲେଙ୍ଗାନାଠାରେ ତାଙ୍କ ବହି ସ୍ମୃତି ବାଲ୍ୟତା ମୁକୁନ୍ଦ ବିହାରୀ କାବୁଆ ଆଶ୍ରମ ତେଲେଙ୍ଗାନାର ବେରବୋଇ ଏବଂ ଏମିତି ଅନେକ ଜିନିଷ ରହିଛି ଯାହାଙ୍କ ସହିତ ଗାନ୍ଧୀଜୀଙ୍କ ସ୍ମୃତି ରହିଛି। ସେସବୁ ସ୍ଥାନରେ ସ୍ୱତନ୍ତ୍ର ଭାବେ କାର୍ଯ୍ୟକ୍ରମ କରିବା ପାଇଁ ଆରମ୍ଭ ହେଉଛି। ଆମେ ସାମୂହିକ ଭାବେ ଏ କାର୍ଯ୍ୟକ୍ରମଟି କରିବୁ। ସମସ୍ତଙ୍କ ସହଯୋଗ ଲୋଡ଼ାଯିବ, ସବୁ ଦଳର ସହଯୋଗ ଲୋଡ଼ାଯିବ। ଏହା ବ୍ୟତୀତ ଆଉ ଗୋଟିଏ କଥା ମୁଁ ସୂଚନା କରିବାକୁ ଚାହେଁ ଯେ ରାଜ୍ୟ ପର୍ଯ୍ୟଟନ ବିଭାଗ ଏବଂ ଆଦିତ୍ୟ ବିର୍ଲା ଫାଉଣ୍ଡେସନର ଯେଉଁ ଏଟର୍ନାଲ ଗାନ୍ଧୀ ସେଣ୍ଟର ଅଛି ତାର ମିଳିତ ସହଯୋଗରେ ଖଣ୍ଡଗିରି ଉଦୟଗିରିର ଯେଉଁ ପର୍ଯ୍ୟଟନ ବିଭାଗ ରକ୍ଷଣ କେନ୍ଦ୍ର ଥିଲା ସେଠି ବର୍ତ୍ତମାନ ଗୋଟିଏ ଶାଶ୍ୱତ ଗାନ୍ଧୀ କେନ୍ଦ୍ର କରିବା ପାଇଁ ବର୍ତ୍ତମାନ କାର୍ଯ୍ୟ ଚାଲିଛି। ଆଶା ରଖୁଛୁ ଯେ ଜାନୁଆରୀ ମାସରେ କାର୍ଯ୍ୟକ୍ରମଟି ଏହି କାର୍ଯ୍ୟ ଇଣ୍ଟରପ୍ରିଟେସନ୍ ସେଣ୍ଟରଟି ସମ୍ପୂର୍ଣ୍ଣ ରୂପେ ଗାନ୍ଧୀଜୀଙ୍କ ନୀତି ଆଦର୍ଶ ପାଇଁ ଉତ୍ସର୍ଗିତ ହେବ ଏବଂ 150ତମ ଜୟନ୍ତୀ ଅବସ୍ଥାରେ ଏହି କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ହେଲେ ନିଶ୍ଚିତ ଭାବେ ଆଉ ଗୋଟିଏ ମାଇଲଖୁଣ୍ଟ ହେବ।